ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆସନ୍ତାକାଲି ବାଂଲାଦେଶ ବିପକ୍ଷରେ ରୋହିତ ଶର୍ମା ସୁପର 4 ଷ୍ଟେଜ୍ର ଶେଷ ମ୍ୟାଚ୍ ଖେଳିବ। ତେବେ ଏହି ମ୍ୟାଚ୍ରେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ପୁଣି ଥରେ ପ୍ଲେଇଂ 11ରେ ପରିବର୍ତ୍ତନ କରିପାରନ୍ତି। ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଆଉ କିଛି ଖେଳାଳିଙ୍କୁ ସୁଯୋଗ ଦେଇ ସେମାନଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଦଳରେ ଏହି ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଇଛି। ଆସନ୍ତାକାଲିର ମ୍ୟାଚ୍ରେ ଫଳାଫଳ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ କିଛି ବିଶେଷ ଫରକ ପଡ଼ିବ ନାହିଁ, କାରଣ ଏହି ମ୍ୟାଚ୍ ପୂର୍ବରୁ ହିଁ ଭାରତ ଫାଇନାଲରେ ପ୍ରବେଶ କରିସାରିଛି। ତେଣୁ ଏହି ମ୍ୟାଚ୍ରେ ବାହାରେ ବସିଥିବା କିଛି ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ତେବେ ଏହି ଦଳରେ ଓପନିଂ ଜୋଡ଼ିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତୃତୀୟ ସ୍ଥାନରେ ବିରାଟ କୋହଲି ଖେଳିବା ମଧ୍ୟ ସୁନିଶ୍ଚିତ।